ଏହା ଏକ ପୁରାତନ ରାଜମହଲର କାହାଣୀ, ଯେଉଁଠାରେ ଏକ ଇଚ୍ଛାଧାରୀ ନାଗୁଣୀ ବାସ କରୁଥିଲା। ଏହି ମହଲ ଏହାର ସୌନ୍ଦର୍ଯ୍ୟ ଏବଂ ରହସ୍ୟମୟ ପରିବେଶ ପାଇଁ ପ୍ରସିଦ୍ଧ ଥିଲା। କିନ୍ତୁ ଏହାର ଏକ ଅଦ୍ଭୁତ ରହସ୍ୟ ଥିଲା, ଯାହା ଅନୁଯାୟୀ ଏହି ମହଲରେ ଏକ ଇଚ୍ଛାଧାରୀ ନାଗୁଣୀ ବାସ କରେ। ଦିନେ ରାଜ ନାମକ ଜଣେ ରାଜକୁମାର ସିଂହକୁ ଶିକାର କରିବା ପାଇଁ ରାଜମହଲ ପାଖରେ ଥିବା ଜଙ୍ଗଲକୁ ଆସିଥିଲେ। ସେ ନିଜର ଶକ୍ତି ଏବଂ ସାହସିକତା ପାଇଁ ପ୍ରସିଦ୍ଧ ଥିଲେ। ରାତିରେ ସେ ଶିକାର ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ଧୀରେ ଧୀରେ ସେ ଗୁମ୍ଫା ନିକଟରେ ଥିବା ଏକ ଗଭୀର ଗର୍ତ୍ତକୁ ଚାଲିଗଲେ। ସେଠାରେ ସେ ଇଚ୍ଛାଧାରୀ ନାଗୁଣୀର ବାସସ୍ଥାନ ବିଷୟରେ ଶୁଣିଥିଲେ। ରାଜକୁମାର ଗର୍ତ୍ତରେ ପହଞ୍ଚିବା ପରେ ଦେଖିଲେ ଯେ ଜଣେ ସୁନ୍ଦର ମହିଳା ସେଠାରେ ଠିଆ ହୋଇଛନ୍ତି। ତାଙ୍କ ଆଖି ଏକ ନିଆରା ଦେଖାଯାଉଥିଲା, ଯାହା ରାଜକୁମାରକୁ ପଥରାଣ କରିବାକୁ ଲାଗିଲା। ରାଜକୁମାର ସେହି ଇଚ୍ଛାଧାରୀ ନାଗୁଣୀକୁ ଚିହ୍ନି ପାରିଥିଲେ ଏବଂ ତାଙ୍କ ନିକଟକୁ ଯାଇ ତାଙ୍କ ସହ କଥା ହେଲେ। ସେ ତାଙ୍କୁ କହିଲେ, ତୁମେ ବହୁତ ସୁନ୍ଦର। ମୁଁ ତୁମକୁ ମୋ ରାଜମହଲକୁ ନେବାକୁ ଚାହୁଁଛି। ତୁମେ ମୋତେ ସାଙ୍ଗରେ ନେବାକୁ ଚାହୁଁଛ, କିନ୍ତୁ ତୁମେ ମୋର ପ୍ରକୃତ ରୂପରେ ମୋତେ ଭଲ ପାଇପାରିବ କି? ହଁ, କାହିଁକି ନୁହେଁ? ତାପରେ ଇଚ୍ଛାଧାରୀ ନାଗୁଣୀ ତାର ପ୍ରକୃତ ରୂପ ଦେଖାଇଲା। ସେ ଏକ ସୁନ୍ଦର ଇଚ୍ଛାଧାରୀ ନାଗୁଣୀ ଥିଲେ, ଯାହାର ଲାଳତା ଏବଂ ଆକର୍ଷଣୀୟ ଆଖି ରାଜକୁମାରକୁ ଆକର୍ଷିତ କରିଥିଲା। ରାଜକୁମାର ସେହି ଇଚ୍ଛାଧାରୀ ନାଗୁଣୀକୁ ସାଙ୍ଗରେ ନେଇଗଲେ ଏବଂ ଦୁହେଁ ରାଜଭବନରେ ଖୁସିରେ ରହିଲେ। କିନ୍ତୁ ରାଜଭବନର ଆଉ ଏକ ରହସ୍ୟ ଥିଲା, ଯାହା ଅନୁଯାୟୀ ଯଦି କୌଣସି ସାପ କିମ୍ବା ଇଚ୍ଛାଧାରୀ ନାଗୁଣୀ ପ୍ରକୃତ ରୂପ ପ୍ରକାଶ କରନ୍ତି, ତେବେ ଏହାକୁ ତୁରନ୍ତ ହତ୍ୟା କରାଯିବା ଉଚିତ। କିଛି ଦିନ ପରେ ଦିନେ ଏକ ଅଜବ ଏବଂ ଭୟଙ୍କର ସାପ ରାଜଭବନକୁ ଆସିଲା, ଯିଏ ଇଚ୍ଛାଧାରୀ ନାଗୁଣୀ ରୂପକୁ ଚିହ୍ନି ପାରିଥିଲା ଏବଂ ତାଙ୍କ ପାଖକୁ ଯାଇ କହିଲା, ତୁମ ପ୍ରକୃତ ରୂପକୁ ମୁଁ ଚିହ୍ନି ପାରିଛି ଏବଂ ବର୍ତ୍ତମାନ ମୁଁ ତୁମକୁ ମାରିଦେବି। ନାଗୁଣୀ ଭୟଭୀତ ହୋଇ ପଡ଼ିଥିଲା, କିନ୍ତୁ ରାଜକୁମାର ତାଙ୍କ ପାଇଁ ଲଢ଼ିବାକୁ ପ୍ରତିଜ୍ଞା କରିଥିଲେ। ସେ ସେହି ସର୍ପ ସହିତ ଯୁଦ୍ଧ କଲେ ଏବଂ ବହୁ ପରିଶ୍ରମ ପରେ ସେ ସର୍ପକୁ ହତ୍ୟା କଲେ। ଶାନ୍ତି ଏବଂ ସୁଖ ରାଜପ୍ରାସାଦକୁ ଫେରି ଆସିଲା ଏବଂ ଇଚ୍ଛାଧାରୀ ନାଗୁଣୀ ଓ ରାଜକୁମାରଙ୍କ ପ୍ରେମ ମଧ୍ୟ ଅଧିକ ଶକ୍ତିଶାଳୀ ହେଲା। ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖ ସମ୍ପ୍ରଦାୟତାରେ ପରିପୂର୍ଣ୍ଣ ଥିଲା ଏବଂ ସେମାନଙ୍କର ପରସ୍ପରକୁ ସବୁଦିନ ପାଇଁ ଏକାଠି ରହିବାକୁ ପ୍ରତିଜ୍ଞା କରିଥିଲେ। ଏହି କାହାଣୀରୁ ଆମେ ଶିଖୁ ଯେ ପ୍ରେମ ଏବଂ ସାହସ ସର୍ବଦା ଖରାପ ପରିସ୍ଥିତିକୁ ପରାସ୍ତ କରିପାରିବ ଏବଂ ଯଦି ଆମେ ପ୍ରକୃତ ହୃଦୟ ସହିତ କାହାକୁ ଭଲ ପାଏ, ତେବେ ଆମେ ତାଙ୍କ ପାଇଁ ପ୍ରତ୍ୟେକ ଅସୁବିଧାର ସାମ୍ନା କରିପାରିବା।